ରାଜ୍ୟର ଏକ ସ୍ୱତନ୍ତ୍ର ସହର ଭାବେ ରାଉରକେଲାର ବେଶ୍ ପରିଚୟ ରହିଛି। ଏପରିକି ରାଜ୍ୟର ଦ୍ୱିତୀୟ ସ୍ମାର୍ଟ ସିଟି ଭାବେ ଘୋଷଣା ହେବା ପରେ ଏହା ଆହୁରି ବଢ଼ିଯାଇଛି। କିନ୍ତୁ ସ୍ମାର୍ଟ ସିଟିର ପରିକଳ୍ପନାକୁ ସାକାର କରିବାରେ ମହାନଗର ନିଗମର ପ୍ରମୁଖ ଭୂମିକା ଥିବାବେଳେ ଏଥିରେ ଦେଖାଦେଇଛି ଅନେକ ବ୍ୟତିକ୍ରମ। କାରଣ ମହାନଗର ନିଗମରେ କର୍ମଚାରୀ ମରୁଡ଼ି ସହ ଦୀର୍ଘ 6 ବର୍ଷ ହେବ ନାହାନ୍ତି ନିର୍ବାଚିତ ପ୍ରତିନିଧି। 6 ବର୍ଷ ହେଲାଣି ବିନା ନିର୍ବାଚନରେ ଚାଲିଛି ରାଉରକେଲା ମହାନଗର ନିଗମ। 2014 ନଭେମ୍ବର 14ରେ ରାଉରକେଲାକୁ ମହାନଗର ନିଗମ ଘୋଷଣା କରାଗଲା। ଏଥିରେ ନୂଆକରି ଝାଡ଼ତରଙ୍ଗ ଓ ଜଗଦା ପଞ୍ଚାୟତକୁ ସାମିଲ କରାଗଲା, ଯାହା ବିରୋଧରେ ହାଇକୋର୍ଟକୁ ଗଲେ ଏହି ଦୁଇ ପଞ୍ଚାୟତର ବାସିନ୍ଦା। 2015 ମାର୍ଚ୍ଚରେ ଦୁଇ ପଞ୍ଚାୟତ ମିଶ୍ରଣ ଉପରେ ସ୍ଥଗିତାଦେଶ ଜାରି କଲେ ହାଇକୋର୍ଟ। ସ୍ଥଗିତାଦେଶ ଆଳରେ ସେବେଠାରୁ ସରକାର ନିର୍ବାଚନକୁ ଏଡ଼ାଇ ଆସୁଛନ୍ତି। ନିର୍ବାଚିତ ପ୍ରତିନିଧି ନଥିବାରୁ ଅଞ୍ଚଳର ବାସ୍ତବ ସମସ୍ୟାକୁ ଅଧିକାରୀମାନେ ଉପେକ୍ଷା କରୁଥିବା ଅଭିଯୋଗ ହୋଇଛି। ନିର୍ବାଚନ ନହେବା ଦ୍ୱାରା କ'ଣ ଅସୁବିଧା ହେଉଛି? ନିର୍ବାଚନ ପ୍ରତିନିଧି ନଥିବାରୁ କେହି ଯାଇ ରାଜ୍ୟ ସରକାରଙ୍କ ସାଙ୍ଗେ ଲଢ଼ିବା ପାଇଁକି ଇଚ୍ଛା ପ୍ରକାଶ କରୁନାହାନ୍ତି ଯେ ନାଇଁ ମହାନଗର ନିଗମରେ ଏତିକି ପଦବୀ ଖାଲି ରହିଲା, ଏଇମାନଙ୍କୁ ଇଏ କରାଯାଉ, କ'ଣ ନିଯୁକ୍ତି କରାଯାଉ। ସରକାରଙ୍କର କୌଣସି ଆଗ୍ରହ ନାହିଁ ରାଉରକେଲାର ବିକାଶ କରିବା ପାଇଁ। ଆପଣ ଦେଖୁଛନ୍ତି ଗତ 6 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ରାଉରକେଲା ମହାନଗର ନିଗମର ନିର୍ବାଚନ କରାଯାଉନାହିଁ। ଏଠି ଅଫିସର ରାଜ ଚାଲିଛି। ଆଜି କର୍ମଚାରୀ ପ୍ରାୟ 300ରୁ ଉର୍ଦ୍ଧ୍ୱ କର୍ମଚାରୀ ପଦପଦବୀ ଖାଲି ପଡ଼ିଛି। ରାଉରକେଲା ମହାନଗର ନିର୍ବାଚନ ଦୀର୍ଘ 6 ବର୍ଷ ଧରି ହେଇନାହିଁ। ଏଥିପାଇଁ ରାଜ୍ୟ ସରକାର ନିଶ୍ଚିତ ଭାବରେ ମୁଁ ଦାୟୀ କରିବି ରାଜ୍ୟ ସରକାରଙ୍କୁ। ରାଜ୍ୟ ସରକାର ରାଉରକେଲା ସହର ପ୍ରତି ରାଉରକେଲା ବାସିନ୍ଦାଙ୍କ ପ୍ରତି ପାତର ଅନ୍ତର ନିଶ୍ଚିତ ଭାବରେ କରୁଛନ୍ତି। ବିଭିନ୍ନ ଯୋଜନା କରୁଛନ୍ତି କିନ୍ତୁ ଯୋଜନାର ସୁଫଳ ଲୋକଙ୍କ ପାଖକୁ ପହଞ୍ଚି ପାରୁନି। ଖାଲି ନିର୍ବାଚିତ ପ୍ରତିନିଧି ନୁହନ୍ତି, ଏଠାରେ ସ୍ଥାୟୀ କମିଶନର ବି ନାହାନ୍ତି। ଅତିରିକ୍ତ ଜିଲ୍ଲାପାଳ କମିଶନର ଦାୟିତ୍ୱ ସହିତ ସ୍ମାର୍ଟ ସିଟି ସିଇଓ, ରାଉରକେଲା ଉନ୍ନୟନ କର୍ତ୍ତୃପକ୍ଷ ସଚିବ ଦାୟିତ୍ୱରେ ମଧ୍ୟ ଅଛନ୍ତି। ଜଣେ ଲୋକ 4ଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ସମ୍ଭାଳିବା ସମ୍ଭବ ହେଉନାହିଁ, ଯେଉଁଥିପାଇଁ ଅନେକ କାର୍ଯ୍ୟ ସଠିକ୍ ସମୟରେ ହୋଇପାରୁନାହିଁ। ସେହିପରି ସର୍ବନିମ୍ନ 4ରୁ 5 ଜଣ ଉପ ଆୟୁକ୍ତ ଆବଶ୍ୟକ ଥିବାବେଳେ ଅଛନ୍ତି ମାତ୍ର 2 ଜଣ। ସ୍ୱାସ୍ଥ୍ୟ ଅଧିକାରୀ ସମେତ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ସ୍ଥାୟୀ ଅଧିକାରୀ ନାହାନ୍ତି। ମୁଖ୍ୟ କିରାଣୀ ପଦବୀ ବି ଖାଲି ପଡ଼ିଛି। ପରିମଳ ବିଭାଗରେ 60%ରୁ ଅଧିକ କର୍ମଚାରୀ ନାହାନ୍ତି, ଯାହାଫଳରେ ସହରର ପରିମଳ ବ୍ୟବସ୍ଥା ଏକ ପ୍ରକାର ଭୁଶୁଡ଼ି ପଡ଼ିଛି। ଯେହେତୁ ଆମର ଇଲେକ୍ସନ୍ ହେଇନାହିଁ, ଗୋଟେ କାଉନସିଲ୍ ଆମର ଗଠନ ହେଇନାହିଁ, ଏଥିପାଇଁ ତା ଉପରେ ବି ଆମେ କିଛି ଆକ୍ସନ୍ ଏବେ ନେଇପାରିବୁ ନାହିଁ। କିନ୍ତୁ ଯଦି ଆମର ଆଜ୍ ଅନ୍ ୱେନ୍ ବେସିସ୍ ଯଦି କିଛି ଦରକାର ପଡ଼ିଲା, ଏମର୍ଜେଣ୍ଟ ନେଚର୍ରେ କିଛି ଆମକୁ ପୋଷ୍ଟ ଦରକାର ପଡ଼ୁଛି, ତା ଆମେ ତ ତାଙ୍କୁ ଶୀଘ୍ର ଫିଲ୍ଅପ୍ କରିଦେବେ। ଆଉ ଆମର କିଛି ବି ଏମିତି ଡିସ୍ଲୋକେସନ୍ ସର୍ଭିସେସ୍ରେ ଡିସ୍ଲୋକେସନ୍ ନା ହେବା ପାଇଁ ଆମେ ଚେଷ୍ଟା କରିବୁ। ଖାଲି ଥିବା ପଦବୀକୁ ତୁରନ୍ତ ପୂରଣ କରିବା ସହିତ କାଉନସିଲ୍ ନିର୍ବାଚନ କରାଇବାକୁ ଦୀର୍ଘ ଦିନ ହେଲା ଦାବି ହୋଇଆସୁଛି, ହେଲେ ସରକାର ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ରାଉରକେଲାରୁ ଅମିୟ ରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।